ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁର ସ୍ଥିତ ପ୍ରସିଦ୍ଧ ଶ୍ୟାମ ବିହାରୀ ମନ୍ଦିର ପରିସର ମଧ୍ୟରେ ଶ୍ୟାମ ବାବାଙ୍କ ଜନ୍ମ ଉତ୍ସବ କାର୍ତ୍ତିକ ମେଳା ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀ ଶ୍ୟାମ ବିହାରୀଙ୍କ ଜନ୍ମ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ହଜାର ହଜାର ଶ୍ୟାମ ଭକ୍ତ ଶ୍ୟାମ ବାବାଙ୍କ ଝଣ୍ଡା ଧରି ବରଗଡ଼ରୁ ବାହାରି ଏକ ବିଶାଳ ନିଶାନ ପଦଯାତ୍ରାରେ ଆସି ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ପରେ ସେମାନେ ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବାବାଙ୍କ ଜନ୍ମ ଉତ୍ସବ ପାଳନ ହୋଇଥିଲା। କେବଳ ଭଟଲି ନୁହେଁ, ଆଖପାଖ ଅଞ୍ଚଳ ତଥା ଦୂର ଦୂରାନ୍ତର ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ୟାମ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆଶୀର୍ବାଦ ଲାଭ କରିଥିଲେ। କୁମାର ଅଗ୍ରୱାଲ, ସେକ୍ରେଟେରୀ ଶ୍ୟାମ ମନ୍ଦିର ଭଟଲି। ଆଜି ମହାପବିତ୍ର ଦିବସ କାର୍ତ୍ତିକ ଏକାଦଶୀ ଶୁକ୍ଳପକ୍ଷ ଏକାଦଶୀ ଦିନ ବାବାଙ୍କର ଜନ୍ମୋତ୍ସବ ପାଳନ ହେଉଛି, ମହା ଧୁମଧାମରେ ପାଳନ ହେଉଛି। ଗତକାଲି ରାତିରେ ଭୋଜନ ସନ୍ଧ୍ୟା ବରଗଡ଼ରେ ଥିଲା। ବରଗଡ଼ରୁ 4000 ଲୋକ ନିଶାନ ଧରିକି ତାନେ ଖାଲି ପାଦରେ ଚାଲି ଚାଲି ବାବାଙ୍କୁ ଆଜି ସକାଳୁ ନିଶାନ ଅର୍ପଣ କରିଛନ୍ତି। ଦିନଭର ଆଜି ମଙ୍ଗଳ ପାଠ ଏସବୁ ପ୍ରୋଗ୍ରାମ ଥିଲା। ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ସବୁ ମ୍ୟାନେଜମେଣ୍ଟ ଚାଲିଛି। ରାତିରେ ବାବାଙ୍କର ଜନ୍ମୋତ୍ସବ ପାଳନ ହେବ, ମହାକୀର୍ତ୍ତନ ହେବ, ଅନ୍ନଭୋଗ ଚାଲିଛି, ଭଣ୍ଡାରା ଚାଲିଛି। ଶ୍ୟାମପ୍ରେମୀମାନେ ଅଖଣ୍ଡ ବିଶ୍ୱାସ ଆଶା ବିଶ୍ୱାସରେ ମନ୍ଦିରକୁ ଆସୁଛନ୍ତି। ବାବାଙ୍କ ଦର୍ଶନ ଠିକ୍ ଭାବରେ କରିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକରି ଆସୁଛନ୍ତି। ଆଉ ଆମେ ଚାହୁଁଛୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ବହୁତ ଭଲ କୋପରେସନ୍ ଅଛି, ପବ୍ଲିକଙ୍କ କୋପରେସନ୍ ଅଛି, ଆଉ ଏମିତି ଭଲ ଭାବରେ ଚାଲୁଛି। ଧନ୍ୟବାଦ। ଜୟ ଶ୍ରୀ ଶ୍ୟାମ। ମୁଇଁ ବଲାଙ୍ଗୀରରୁ ମନୋଜ ଅଗ୍ରୱାଲ। ଆଜି ଭଟଲି ନରେଶ ବାବା ଶ୍ୟାମଙ୍କର ଜନ୍ମୋତ୍ସବ ପାଳନ ଇନେ କରାଯାଉଛି, ଯେନ୍ଟାକି ଆମର କାର୍ତ୍ତିକ ମାସେ ଶୁକ୍ଳପକ୍ଷରେ ଏକାଦଶୀ ଦିନେ ବହୁତ ହର୍ଷ ଉଲ୍ଲାସ ସାଙ୍ଗେ ଆମେ ବନାସୁଁ। ଏ ପବିତ୍ର ଭଟଲି ଧାମରେ ଆସିକରି ବହୁତ ଆନନ୍ଦର ଅନୁଭବ ହେଉଛି। ଏ ଭଟଲି ଧାମର ଅଭିତ ନାହିଁ କେବଳ ଓଡ଼ିଶାରୁ, କିନ୍ତୁ ଓଡ଼ିଶାର ବାହାରୁ ବି ଭକ୍ତମାନେ ଆସି ନିଜର ମନବାଞ୍ଛ ଅଭିଳାଷାମାନଙ୍କୁ ପୂରଣ କରୁଛନ୍ତି। ଆଉ ଏଠାରେ ଯିଏ ଯାହା ବି ଆଶା ନେଇକରି ଆସିଛି, ତାର ବାବା ଶ୍ୟାମ ସେ ନିଶ୍ଚୟ ସେ ଅଭିଳାଷାକୁ ପୂର୍ଣ୍ଣ କରିଛି। ଜୟ ଶ୍ରୀ ଶ୍ୟାମ। ବୋଲ ଖାଟୁ ନରେଶ କି ଜୟ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।